ନମସ୍କାର ବନ୍ଧୁଗଣ, ସୁସ୍ଥ ରହିବାର 25ଟି ନିୟମ। ନମ୍ବର 1, ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ନମ୍ବର 2, ସକାଳେ ବ୍ରଶ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ନର୍ମାଲ ପାଣି ପିଅନ୍ତୁ, ନା ବେଶୀ ଥଣ୍ଡା ନା ବେଶୀ ଗରମ। ନମ୍ବର 3, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ନମ୍ବର 4, ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରେ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ, ଫଳରେ ଅନେକ ପ୍ରକାରର ରୋଗ ହୋଇଥାଏ। ନମ୍ବର 5, ଗୋଟିଏ ଦିନରେ ଅତି କମ୍ରେ 8ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 6, ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ନମ୍ବର 7, ଯଦି ଚା ପିଉଛନ୍ତି, ତେବେ ଖାଦ୍ୟ ଖାଇସାରିବା ତୁରନ୍ତ ପରେ ଚା ପିଅନ୍ତୁ ନାହିଁ। ନମ୍ବର 8, ଖାଦ୍ୟକୁ ଭଲ ଭାବରେ ଚୋବାଇ କରି ଖାଆନ୍ତୁ। ନମ୍ବର 9, ଯେଉଁମାନଙ୍କର ଖାଦ୍ୟ ହଜମ କରିବାର କ୍ଷମତା କମ୍ ଥାଏ, ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। ନମ୍ବର 10, ଦିନରେ କିଛି ସମୟ ପାଇଁ ଖାଲି ପାଦରେ ଭୂମିରେ ଚାଲିବା ଉଚିତ। ଯଦି ଆପଣ ସବୁଜ ଘାସ ଉପରେ ଚାଲନ୍ତି, ତେବେ ଏହା ଦୃଷ୍ଟିଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ। ନମ୍ବର 11, ସୁସ୍ଥ ରହିବା ପାଇଁ ରାତିରେ 6ରୁ 8 ଘଣ୍ଟା ଶୋଇବା ନିହାତି ଦରକାର। ନମ୍ବର 12, ସୁସ୍ଥ ରହିବା ପାଇଁ ବେଶୀ ଚିନ୍ତା କରିବା ଅନୁଚିତ। ଚିନ୍ତା ସବୁବେଳେ ରୋଗର କାରଣ ହୋଇଥାଏ। ନମ୍ବର 13, ଖାଦ୍ୟରେ ସଠିକ୍ ପରିମାଣରେ ଫାଇବର ରଖନ୍ତୁ। ଫାଇବର ମାନେ ଆପଣଙ୍କର ପେଟ ହଜମ କରିପାରିବା ଭଳି ଖାଦ୍ୟକୁ ବୁଝାଇଥାଏ। ନମ୍ବର 14, ମଧ୍ୟାହ୍ନ ଭୋଜନ ପରେ ଅଧଘଣ୍ଟା ବିଶ୍ରାମ ନିଅନ୍ତୁ। ନମ୍ବର 15, ପ୍ରତିଦିନ ନିୟମିତ ବ୍ୟାୟାମ କରନ୍ତୁ। ନମ୍ବର 16, ଦୋକାନ ବା ହୋଟେଲ ଖାଦ୍ୟଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ସବୁବେଳେ ଘର ତିଆରି ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 17, ପ୍ରତ୍ୟେକ ଦିନ ଖାଦ୍ୟରେ ଫଳ ଏବଂ ପନିପରିବା ବ୍ୟବହାର କରନ୍ତୁ। ନମ୍ବର 18, ସିଗାରେଟ୍, ମଦ, ତମାଖୁ ଖାଆନ୍ତୁ ନାହିଁ। ଅଭ୍ୟାସ ଥିଲେ ଲୋକମାନଙ୍କୁ ଏହା ଛାଡ଼ିବାକୁ ବହୁତ କଷ୍ଟ ହୋଇଥାଏ। ତେଣୁକରି ଛୋଟ ଛୋଟ ଷ୍ଟେପ୍ ନେଇ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ନମ୍ବର 19, ଖାଦ୍ୟକୁ ଭଲ ଭାବରେ ଚୋବାଇ କରି ଖାଆନ୍ତୁ। ନମ୍ବର 20, ଦାନ୍ତରେ ଯନ୍ତ୍ରଣା ହେଉଥିଲେ ଗୁଜୁରାତି ବାଲା ଚା ପିଅନ୍ତୁ। ନମ୍ବର 21, ଅତ୍ୟଧିକ ତେଲ ମସଲା ବା ବେଶୀ ମିଠା ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନମ୍ବର 22, ପ୍ରତ୍ୟେକ ଦିନ ଖାଦ୍ୟରେ ପିଆଜ ସାମିଲ କରନ୍ତୁ। ଏହା ରକ୍ତର କମିକୁ ଦୂର କରିଥାଏ ଏବଂ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ନମ୍ବର 23, କଅଁଳିଆ ପିଜୁଳି ପତ୍ରକୁ ବାଟି ପିଇବା ଦ୍ୱାରା ପେଟ ଯନ୍ତ୍ରଣା ବନ୍ଦ ହୋଇଥାଏ। ନମ୍ବର 24, ରାତିରେ ଶୋଇବା ପୂର୍ବରୁ ପାଦ ତଳେ ତେଲ ମାଲିସ କରି ଶୁଅନ୍ତୁ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ନମ୍ବର 25, ଖାଲି ପେଟରେ ସକାଳେ ଚା, କଫି କିମ୍ବା କୋଲ୍ଡ ଡ୍ରିଙ୍କସ୍ ଆଦି ପିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଖାଦ୍ୟ ଖାଇବା ପରେ ଏହା ପିଇପାରିବେ ଏବଂ ରାତିରେ ଭାରୀ ଖାଦ୍ୟ ଖାଆନ୍ତୁ ନାହିଁ। ରାତିରେ ହାଲକା ବା ଲାଇଟ୍ ଫୁଡ଼୍ ଖାଇବା ଭଲ ହୋଇଥାଏ। ଧନ୍ୟବାଦ।